नमस्कार बुलेटिन को स्वागत करछी मुसपना नजर पकाइबा हेडलाइंस परे अमेरिका राष्ट्रपति निर्वाचन डेमोक्रेट प्रार्थी जो बाइडेन विजयी बाइडेन को मिली 273 वोट ट्रंप को 214 भारतीय वंशोद्भव कमला हारिस उपराष्ट्रपति विजय परे बाइडेन को प्रतिश्रुति कहिले समाज को जोड़ीबा पाइं करबी काम राजधानी माथिले गंजे माफिया तमांडो निकटरे गंजे डील बेले स्पेशल स्क्वाड रो चढ़ाऊ 25 किलो गंजे जबत दुई गिरफ सेपटे रायगढ़ रे कोटिए टंकार गंजे जबत कला पुलिस अनुगुल किशोरनगर तहसीलदारों दबंगिरी मास खसीजार चाषी को कराइले उद्बोस वीडियो वायरल परे रखिले प्रतिक्रिया कहले निज इच्छा रे बसुट होइछंती चाषी भद्रक भारसाम्य हर ओल्टा जत्रीवाही बस 16 नंबर जितियों राजपथ तिशोल छक निकट में दुर्घटना 11 आहत सेपटे धर्मशाला ट्रक स्कूटी मुहांमु धक्का जड़े मृत जड़े गुरुतर नौ कम शीत बढ़मात्रा राज्य में 24 घंटा शीत लहरी आभ्यंतरीण ओडिशा रे 3-4 डिग्री ह्रास पाई तापमात्रा 10 डिग्री तले सोनपुर सहर एवं आज बीजेपी वरिष्ठ नेता लालकृष्ण आडवाणी जन्मदिवस 93 वर्ष बयस पाद थापिले बीजेपी भीष्म पितामह ट्वीट कर जन्मदिन शुभेच्छा जणाइले मोदी एथर संपूर्ण खबर अमेरिका राष्ट्रपति निर्वाचन में डोनाल्ड ट्रंप को हराइछंती जो बाइडेन डेमोक्रेट राष्ट्रपति प्रार्थी जो बाइडेन अमेरिकार 46वां राष्ट्रपति भाव निर्वाचित होती द्वितीय थर पर रिपब्लिकन दल प्रार्थी होता राष्ट्रपति डोनाल्ड ट्रंप को से हर जमापड़ पेनसिल्वानियार वोट गणति पर बाइडेन राष्ट्रपति होगापी कुहक संख्या 270 अतिक्रम कर 273 इलेक्टर समर्थन मिली डोनाल्ड ट्रंप 214 सांसद समर्थन हासिल कर सहित भारतीय वंशोद्भव कमला हारिस उपराष्ट्रपति होगा अमेरिकार नुआ राष्ट्रपति शुभेच्छा जणाई प्रधानमंत्री नरेंद्र मोदी दुई देश मध्य संपर्क आहुरी उन्नति पर आशा व्यक्त करते ट्वीट कर दुई देश मिलित भावे कार्य करे और भारत अमेरिका संपर्क को नूतन उच्चता को नहीं जाए उपराष्ट्रपति भाव निर्वाचित कमला हारिस को अभिनंदन जन से कमला हारिस को ट्वीट जरिया सफलता एक नुआ रास्ता देखा जा समस्त भारतीय अमेरिकीय नागरिक एथपाई गर्वित होपर राष्ट्रपति कोविंद जो बाइडेन को अभिनंदन जणाई भारत अमेरिका संपर्क को आहुरी मजबूत करने काम करने को आग्रही कोविंद कोविंद ट्वीट कर राष्ट्रपति और उपराष्ट्रपति भाव में निर्वाचित हो बाइडेन और कमला हारिस को मोर शुभेच्छा मुझे एक सफल कार्यकाल कामना कर तहसीलदारों दादागिरी मास खसीजार चाषी को कराइले बसुट अनुगुल जिला किशोरनगर कॉलेज छक निकट में घटी एभली घटना गतका किशोरनगर तहसीलदार लक्ष्मी प्रसाद साहू मास चेकिंग करुवा बेले दुईज चाषी बिलर फेरुले समय मास सामान्य खसीजार तहसीलदार से बसुट कराइले जार भिड ए वायराल होबारे लगी वीडियो वायरल परे प्रतिक्रिया रखिछंती तहसीलदार से कहिछंती जे चासी माने निज इच्छा रे बसुट होइछंती से चासी को बसुट हेबा को कोनोसी निर्देश दे नहंती भारसाम्य हराई जातीय राजपथ तळकु ओल्टिला यात्रीबाही बस बालेश्वर भुवनेश्वर अभिमुखे आस्तुवा बेले एक यात्रीबाही बस भद्रक त्रिशूल छक निकट में ओल्टी पड़ा बस रे 40 रु अधिक लोके जाउथबा बेले 11 जना आहत होइछंती दुर्घटना पर अग्निशम बाहिनी घटनास्थल में पहुंची आहत को उद्धार कर समस्त आहत को चिकित्सा पाई मेडिकल रे भर्ती कर आ पाँचटा पचास बस चलते ये एक्सीडेंट हो गला बस रे 40-50 जन आ तो 15-20 हे आम जाऊँ बीईडी एग्जाम पर भुवनेश्वर तो बस टी एत स्पीड थी पूरा ब्रिज तौर पूरा खसला बस मिनिमम 30 जन पाखा थे मिनिमम 15 जन पाखा आहत होती 15-20 जन ड्राइवर कितु बहुत स्पीडी गाड़ी नौ जाजपुर धर्मशाला रथिया छक निकट में मर्मंतुद सड़क दुर्घटना ट्रक को पिटिला
ତେବେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ନେଉଳପୁର ଗାଁର ଶ୍ୱେତା ବେହେରା। ଦୁର୍ଘଟଣା ପରେ ଉଭୟ ମୃତାହତଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। तेज संपर्कित अधिक सूचना देवे धर्मशाला आम प्रतिनिधि आनंद महाराणा फोन इन आम सहित जोड़ी होती। आनंद, जाजपुर धर्मशाला रथीय छक निकट में जहाँ ट्रक को पिटिला तेज स्कूटी धक्कर जन मृताहत जन गुरुतर अधिक अपडेट कौन रही। ଦେଖନ୍ତୁ ସ୍ୱପ୍ନା, ଯେତେବେଳେ ସକାଳ 8:30 ଭିତରେ ଯେତେବେଳେ ମେଉପୁର ଗ୍ରାମର ଶ୍ୱେତା ବେହେରା ଆଉ ସଙ୍ଗୀତା ବେହେରା ଇଏ ସମ୍ପର୍କରେ ଭଉଣୀ ମଧ୍ୟ ହେବେ, ସେମାନେ କୌଣସି କାମରେ ଜାର୍କା ଆସୁଥିଲେ। ଯେତେବେଳେ ଆସିଛନ୍ତି ଗୋଟେ ନୂଆ ସ୍କୁଟି ନେଇକି ଆସିଛନ୍ତି, ଠିକ ରଥିଆ ଛକ ପୂର୍ବରୁ ସେମାନେ ଯେତେବେଳେ ଆସିଛନ୍ତି ଗୋଟେ ଗାଡିକୁ ଓଭରଟେକ୍ କରିଥିବା ସମୟରେ, ସେଇ ସମୟରେ ସେମାନେ ଭାରସାମ୍ୟ ହରାଇ ଆସିକି ରାସ୍ତା କଡ଼ରେ ଛିଡ଼ା ହେଇଥିବା ଗୋଟେ ଟ୍ରକ୍ଟେ PB04AC77-19 ଟ୍ରକ୍ ଟି ଯେତେବେଳେ ଛିଡ଼ା ହେଇଥିଲା ତା ପଛ ପଟରେ ସେମାନେ ପିଟି ଦେଇଥିଲେ, ଯାହାଫଳରେ ଗାଡି ଯିଏ ଚଲଉଥିଲେ ଶ୍ୱେତା ବେହେରା ସିଏ ସମ୍ପୂର୍ଣ୍ଣ ଗାଡି ଭିତରେ ପଶି ଯାଇଥିଲେ। ଯାହାଫଳରେ ସେଠାରେ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସେଟା ତାଙ୍କର ବୋଧହୁଏ ଡେଥ୍ ହେଇଯାଇଥିଲା। ତୁରନ୍ତ ସ୍ଥାନୀୟ ଲୋକମାନେ ତାଙ୍କୁ ଆଣି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣିକି ଯେତେବେଳେ ପହଞ୍ଚାଇଥିଲେ, ଡାକ୍ତର ସେଠାରେ ଶ୍ୱେତା ବେହେରାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ସଙ୍ଗୀତା ବେହେରା ଯିଏ ପଛରେ ବସିଥିଲେ ସିଏ ଗୁରୁତର ଆହତ ଅଛନ୍ତି। ବର୍ତ୍ତମାନ ସେ ମେଡିକାଲରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି ଆଉ ଡକ୍ଟର କହୁଛନ୍ତି ଯଦି କିଛି ପ୍ରୋବ୍ଲେମ ହୁଏ ତାହେଲେ ଆମେ ତାଙ୍କୁ କଟକ ସିଫ୍ଟ କରିବୁ ବୋଲି ଧର୍ମଶାଳା ପୋଲିସ ଯାଇ ସେଠାରେ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛି। କଣ ରହିଛି ସେ ବିଷୟରେ ତଦନ୍ତ ଅଧିକ ତଦନ୍ତ ଜାରି ରଖିଛି। ଆନନ୍ଦ, ଟ୍ରକ୍ ଯିଏ ଚଳାଉଥିଲେ ଡ୍ରାଇଭରଠୁ କିଛି ପ୍ରତିକ୍ରିୟା ମିଳିପାରୁଛି? ନା ନା ନା, ଡ୍ରାଇଭର ଦେଖନ୍ତୁ ସ୍ୱପ୍ନା, ଡ୍ରାଇଭର ବର୍ତ୍ତମାନ ସେ ଗାଡିଟି ଯେହେତୁ ଛିଡ଼ା ହେଇଥିଲା ଡ୍ରାଇଭର ସେଥିରେ ଅନୁପସ୍ଥିତ ଥିଲେ, ଯେହେତୁ ଅନୁପସ୍ଥିତ ଥିଲେ ଡ୍ରାଇଭରଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ତଥାପି ଧର୍ମଶାଳା ପୋଲିସ ବର୍ତ୍ତମାନ ଛାନବିନ କରୁଛି ସେ ଡ୍ରାଇଭର କିଏ, ଯେହେତୁ ବାହାର ରାଜ୍ୟର ଗାଡି ସେ ଡ୍ରାଇଭର କିଏ ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ମିଳିନାହିଁ। କିନ୍ତୁ ଏଇଠି ଗୋଟେ ବଡ ପ୍ରଶ୍ନ, ପ୍ରତ୍ୟକ୍ଷଦର୍ଶୀଙ୍କଠୁ କିଛି ପ୍ରତିକ୍ରିୟା ମିଳିପାରୁଛି କି? ନା ନା, ପ୍ରତ୍ୟକ୍ଷଦର୍ଶୀ ମାନେ ବର୍ତ୍ତମାନ ତ ପ୍ରତ୍ୟକ୍ଷଦର୍ଶୀ ମାନେ ସବୁ ଅଛନ୍ତି, ମେଡିକାଲରେ ବି ଅଛନ୍ତି, ସେ ସ୍ପଟ ଉପରେ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ସେ କହୁଥିଲେ ଯେ ଗାଡିଟି ଯେହେତୁ ଅଧିକ ସ୍ପିଡରେ ଥିଲା ଓଭରଟେକ୍ କରୁଥିବା ସମୟରେ ସେମାନେ ଭାରସାମ୍ୟ ହରାଇ ଆସିକି ସାଇଡ୍ରେ ଛିଡ଼ା ହେଇଥିବା ଟ୍ରକ୍ ଦେହରେ ପିଟି ହେଇଯାଇଥିଲା ସ୍କୁଟିଟି, ଯାହାଫଳରେ ଏଇଭଳି ଏକ ଦୁର୍ଘଟଣା ଘଟିଲା ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ କହୁଥିଲେ। ନିଶ୍ଚିତ ଭାବେ ଯଦି କହିବା, ରଥିଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଟ୍ରକ୍କୁ ପଛରୁ ପିଟିଲା ସ୍କୁଟି, ଜଣେ ମୃତାହତ ଏବଂ ଜଣେ ଗୁରୁତର ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେଉଥିଲେ ଧର୍ମଶାଳାରୁ ଆମ ପ୍ରତିନିଧି ଆନନ୍ଦ ମହାରଣା। ଧନ୍ୟବାଦ ଆନନ୍ଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ରାଜଧାନୀରୁ ମୃତଦେହ ଉଦ୍ଧାର। ରାଜମହଲ ଛକ ନିକଟ ରେଲୱେ ଓଭରବ୍ରିଜ୍ ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିନି। ଖବର ପାଇ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ପୁଣି ମାତିଲେ ଗଞ୍ଜେଇ ମାଫିଆ। ଗତକାଲି ସନ୍ଧ୍ୟାରେ ତମାଣ୍ଡୋ ଥାନା ଅନ୍ତର୍ଗତ ହୁଣ୍ଡାଇ ଶୋରୁମ୍ ନିକଟରେ ସ୍ପେଶାଲ ସ୍କ୍ୱାର୍ଡ ଓ ତମାଣ୍ଡୋ ପୋଲିସ ଚଢ଼ାଉ କରି ଦୁଇଜଣଙ୍କୁ ଗିରଫ କରିବା ସହ 25 କିଲୋ ଗଞ୍ଜେଇ ଜବତ କରିଛି। ସେମାନଙ୍କ ନିକଟରୁ ଗୋଟିଏ ଦାମୀ କାର୍, ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ଏହା ସହିତ 4,700 ଟଙ୍କା ମଧ୍ୟ ଏହି ଟିମ୍ ଜବତ କରିଛି। ସେପଟେ ରାୟଗଡ଼ାରେ ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ। ରାୟପୁରରୁ ଚାଲାଣ ବେଳେ ଟ୍ରକ୍କୁ ଜବତ କଲା ପୋଲିସ। ଟ୍ରକ୍ରେ 45 ଅଖାରେ 1,100 କିଲୋ ଗଞ୍ଜେଇ ଥିବା ସୂଚନା ମିଳିଛି, ଯାହାର ଆନୁମାନିକ ମୂଲ୍ୟ 20 କୋଟି ଟଙ୍କାରୁ ଅଧିକ ହେବ। ଟ୍ରକ୍ ମାଲିକକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସେହିପରି ଟ୍ରକ୍ରେ ଥିବା ଅନ୍ୟମାନେ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ନବରଙ୍ଗପୁର ପୋଲିସକୁ ବଡ଼ ସଫଳତା। ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ କଲା ନବରଙ୍ଗପୁର ପୋଲିସ। ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ନୂତନ ମଣ୍ଡେଇ ପଡ଼ିଆଠାରେ କିଛି ଦୁର୍ବୃତ୍ତ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ନବରଙ୍ଗପୁର ଟାଉନ୍ ଥାନା ପୋଲିସ ଚଢ଼ାଉ କରିଥିଲା। ତେବେ 6 ଜଣ ଡକାୟତଙ୍କୁ ପୋଲିସ ଗିରଫ କରିଥିବା ବେଳେ 2 ଜଣ ଫେରାର ହୋଇଯାଇଥିଲେ। ସମସ୍ତ ଅଭିଯୁକ୍ତଙ୍କ ନାଁରେ ଏକାଧିକ ମାମଲା ରହିଛି। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
तेज संपर्कित अधिक सूचना देवे। नवरंगपुर आम प्रतिनिधि सुमित घंट फोन इन आम सहित जोड़ी होती। सुमित जदि कह जो अनेक मामलें जड़ित होती तेज किभली भाव पुलिस संपूर्ण एम को धरवे किभली भाव पुलिस संपूर्ण उद्यम था देखु स्वप्ना सीधा साल कह नवरंगपुर पुलिस को आउ गोटे बड़ सफलता मिली विगत दिन देखा मिली विभिन्न धरण डकायत करते गोटे पेट्रोल पंप लुट करते कि दिन ते कि गत काली जो पुलिस गोटे बड़ सफलता अंचल पूरापूरी भाव में गोटे प्रशंसन कार्य जहाँ पुलिस तरफ देखा जाती जो डकायती उद्यम जो करुले छह जन युवक जो डकायती उद्यम करुले आगुआ खबर पाई विशेष सूत्र नवरंगपुर पुलिस आगुआ खबर पाई सजग रही गोटे स्थान में जगी रही थे और से छह जन युवक को धरवाक चेष्टा करते चारज को गिरफ्त करते अं दुई जन घटनास्थल चंपट होते फरार यही भाव में विगत दिन में जदि देखिए देखा गले दिनक दिन जो वृद्धि पाँच डकायत मामला वृद्धि पाँच विभिन्न जगार लुट मामला वृद्धि पाँच नवरंगपुर पुलिस को यह तेज सुमित अपराधिक जो योजना कराला जो छह जन को पुलिस गिरफ कर दुई जन घटनास्थल चंपट मारी तेरे से योजना करूत्र खबर पाई चढ़ाव कर देखंतु एनी आमे जोगाजोग करथिलु थाना अधिकारी को जोगाजोग करथिलु से सीधा सळ कहिथिले जे आमे किछि विशेष सूत्र रु खबर पाइथिलु आगुआ खबर पाइथिलु सेकि मधे आमे सजग रही सेमानकु धरि पारथिलु किंतु दुर्भाग्यवशत अन्य दुई जण जो घटनास्थल रु फरार मधे होइ जाइथिले सेमानकु धरिबाकु विभिन्न प्रयास मधे जालो बिछै कि चेष्टा मधे करा जाउछि वर्तमान सुधा जो चारि जण युवक को पुलिस धरिबार सफल होइछि सेमानकु गतकाली ही कोर्ट चालान करा जाइछि निहाति भाव में सब बड़ प्रश्नवाची सृष्टि हो नवरंगपुर भली गोटे गोटे आदिवासी अधिष्ठित अंचल विभिन्न जगार जंगल पहाड़ पर्वत घेरा रही अंचल दिनक दिन जो लोक भयभीत हो पड़ डकायत हो जो विभिन्न जगार गोटे पेट्रोल पंप रु किसी दिन ते ब्लांक फायरिंग करी दुर्बृत आसी लक्षाधिक टंका लुटी नहीं है परिस्थिति में जिलावासी पूरापूरी भाव में भयभीत होती गोटे पटे देखा गले पुलिस रही जो बड़ सफलता हाथ को लगी कि मात्रा रे आश्वस्ति लाभ कर नवरंगपुर जिलावासी निश्चित भाव सुमित आप सूचना देते नवरंगपुर पुलिस को बड़ सफलता मिली कहीं डकायती उद्यम कर छह जन को पुलिस गिरफ्त करता बेले दुई जन चंपट मार्ची धन्यवाद सुमित आप समस्त अपडेट पाई। आज हेउची बीजेपी रो वरिष्ठ नेता लालकृष्ण आडवाणी जन्मदिन 93 वर्ष बयस पाद थापिले बीजेपी रो भीष्म पितामह लालकृष्ण आडवाणी। लालकृष्ण आडवाणी जन्म अविभाजित भारत सिंध प्रांतर 8 नवेम्बर 1927 पिता नाम कृष्णचंद्र डी आडवाणी और माता नाम था ज्ञानी देवी। जेबे देश विभाजित होता सेबे परिवार मुंबई रे थिला सेठारे से आईन शिक्षा ग्रहण करते भारत में 1991 से श्यामा प्रसाद मुखर्जी द्वारा स्थापित जनसंघ सहित जड़ित होते 1977 जनता पार्टी परे 1980 बीजेपी सह जोड़ी होते बीजेपी पार्टी अवदान पर अतुलनीय अवदान रही आज जन्मदिन अवसर में प्रधानमंत्री नरेन्द्र मोदी शुभेच्छा जनाई दीर्घायु और उत्तम स्वास्थ्य कामना कर प्रधानमंत्री। बुर्लारे नाही प्लाज्मा संग्रह किट 15 दिन हला आउ संग्रह हेउनी प्लाज्मा गोटिए पटे प्लाज्मा थेरापी कोरोना चिकित्सा रे मुख्य अस्त्र पाल्टिथिबा बेले एबे किट संकट स्वास्थ्य व्यवस्था उपरे सृष्टि करिछि प्रश्नवाची। प्लाज्मा संग्रह किट संकट 15 दिन हला सरिलाणी प्लाज्मा संग्रह किट कोरोना काल रे स्वास्थ्य सेवा विपर्यस्त किट जोगाण नै उठला प्रश्न। संबलपुर बुर्ला प्लाज्मा बैंक रे व्यापक व्यवस्था दीर्घ दिन फ्रीजर अचल परे एबे प्लाज्मा बैंक रे किट संकट 15 दिन हला संकट लागि रहिछे एनेई ओएसएमसीएल को अवगत करा जाइथिले मध्य एजाई किट जोगाण होइते फलरे प्लाज्मा संग्रह ठप होइछिबार आशंका देखा दैछे। पश्चिम ओडिसा रो एकमात्र प्लाज्मा बैंक बुर्ला रे एभली समस्या स्वास्थ्य सेवा उपरे प्रश्नचिन्ह सृष्टि करिछे। प्रथम घटना नहि जे सरकार राज्य सरकार बुर्ला मेडिकल को पश्चिम ओडिसा को अवगत करि आइसंती सरकार तत्पर थे प्लाज्मा क्लिट प्लाज्मा संग्रह सरकार लोक सचेतन करते सरकार तत्पर थे कि आज तार नमूना बुर्ला मेडिकल देखा मिली
ପ୍ଲାଜମା କିଟ୍ ସରିଯାଇଛି। ସରକାର ସେଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି, ସରକାର ସେଥିପ୍ରତି କେତେ ସଚେତନ, ସରକାର କରୋନା ପ୍ରତି କେତେ ସଚେତନ, ସରକାର ପଶ୍ଚିମ ଓଡ଼ିଶା ପ୍ରତି କେତେ ସଚେତନ, ଏହା ଜଣାପଡ଼ିଯାଇଛି। ପ୍ଲାଜମା ବ୍ୟାଙ୍କରେ କିଟ୍ ଉପଲବ୍ଧ ନଥିବାରୁ ବନ୍ଦ ରହିଛି ପ୍ଲାଜମା ସଂଗ୍ରହ। କିଟ୍ ନ ଆସିବା ଯାଏ ଏଭଳି ଅଚଳାବସ୍ଥା ଜାରି ରହିବ ବୋଲି କହିଛନ୍ତି ଭୀମସାର ପ୍ଲାଜମା ବ୍ୟାଙ୍କ ଅଧିକାରୀ। ଫ୍ରିଜ୍ଟା ତ ଆମର ଠିକ୍ ହେଇଗଲା, ତାଙ୍କର ଇଞ୍ଜିନିୟର ଆସିକି ରାଜସ୍ଥାନ ସେ ଆମର ରିପ୍ୟାରିଂ କରି ଯାଇଛନ୍ତି କିଛି ଦିନ ହେଲାଣି। ବର୍ତ୍ତମାନ କିଟ୍ ପ୍ରୋବ୍ଲେମ୍ ଅଛି, ଆମର କିଟ୍ଟା ଆମର ମେଡ଼ିକାଲ କର୍ପୋରେସନରୁ ଆସେ ଭୁବନେଶ୍ୱରରୁ, ସେମାନେ ଦେଇନାହାନ୍ତି, ତେଣୁ କିଟ୍ ପାଇଁ ଆମର ବର୍ତ୍ତମାନ ପ୍ରୋସିଜିଅର ପ୍ରାୟ ସ୍ଥଗିତ ଅଛି। ତ କିଟ୍ ମାନେ ଆମେ ଯାହା ଶୁଣିବାକୁ ପାଉଛୁ, ସେମାନେ କୋରାପୁଟରୁ କିଛିଟା କିଟ୍ ଡାଇଭର୍ଟ କରିକିରି ଆଜି କାଲି ଭିତରେ ଏଠିକୁ ପଠେଇବେ। ତ ଆମେ ଭାବୁଛୁ ସୋମବାରରୁ, ଆସନ୍ତା ସୋମବାରରୁ ଆମର ଫୁଲ୍ ପ୍ରେଜେଣ୍ଟ ଯେମିତି ଆମ କାମ ଚାଲିଥିଲା ପ୍ଲାଜମା କଲେକ୍ସନ୍ ସେମିତି ଚାଲିବ ବୋଲି ଆମେ ଆଶା କରୁଛୁ, ବର୍ତ୍ତମାନ ପ୍ରାୟ ପ୍ରାୟ ବନ୍ଦ ରହିବ। କରୋନା କାଳରେ ପ୍ଲାଜମା ଥେରାପି ଗୁରୁତର ରୋଗୀଙ୍କ ପାଇଁ ବରଦାନ ସାଜିଛି, ମାତ୍ର ପଶ୍ଚିମ ଓଡ଼ିଶାରେ ଏଭଳି ଅଚଳାବସ୍ଥା ସ୍ୱାସ୍ଥ୍ୟ ସେବା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ସମ୍ବଲପୁର ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ। ଏକ ସପ୍ତାହ ବ୍ୟାପୀ ସ୍ୱଚ୍ଛତା ସମ୍ବନ୍ଧୀୟ ସଚେତନତା ଧର୍ମୀ ଅଭିଯାନ ମୋ ଧାମ ମୋ ଗର୍ବର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 6:00 ସ୍ଥାନୀୟ ବ୍ଲୁ ଫ୍ଲାଗ୍ ବିଚ୍ରେ ସମୁଦ୍ର ବେଳାଭୂମିର ମନୋରମ ପରିବେଶରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପୁରୀକୁ ବିଶ୍ୱର ଏକ ସର୍ବଶ୍ରେଷ୍ଠ ଧାମରେ ପରିଣତ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୁରୀ ପୌରପାଳିକା ଏବଂ ସମାଜର ସମସ୍ତ ବର୍ଗର ଲୋକଙ୍କ ପ୍ରୟାସକୁ ସାଧୁବାଦ ଦେଇଥିଲେ ଏବଂ ଓଡ଼ିଶା ସରକାର ଏଥିରେ ସମସ୍ତ ସହଯୋଗ ପ୍ରଦାନ କରିଆସିଛନ୍ତି ଏବଂ ଭବିଷ୍ୟତରେ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାତ୍ୟା ଚାଲିଯାଇଛି ସିନା ଯାଇନି ଦୁଃଖ, ତିତ୍ଲି ବାତ୍ୟାର ତାଣ୍ଡବକୁ 2 ବର୍ଷ ବିତିଥିଲେ ବି କ୍ଷତିଗ୍ରସ୍ତଙ୍କୁ ମିଳିନି ସହାୟତା। ଭଙ୍ଗା ଝାଟି ମାଟି ଘରେ ପଲିଥିନ୍ ଟାଣି ଜୀବନ ବିତାଉଛନ୍ତି ବନ୍ୟା ପ୍ରପୀଡ଼ିତ। ବାତ୍ୟା ଚାଲିଯାଇଛି ସିନା ଯାଇନି ଦୁଃଖ, ତିତ୍ଲି ବାତ୍ୟାର ତାଣ୍ଡବକୁ 2 ବର୍ଷ ବିତିଥିଲେ ବି କ୍ଷତିଗ୍ରସ୍ତଙ୍କୁ ମିଳିନି ସହାୟତା। ଭଙ୍ଗା ଝାଟି ମାଟି ଘରେ ପଲିଥିନ୍ ଟାଣି ଜୀବନ ବିତାଉଛନ୍ତି ବନ୍ୟା ପ୍ରପୀଡ଼ିତ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ତଳଜାଲ ଓ ସାନସୋଡ଼ା ଗ୍ରାମର 50 ଉର୍ଦ୍ଧ୍ୱ ପରିବାର ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚିପାରିନି ତିତ୍ଲି ସହାୟତା। 2018 ଆସିଥିବା ତିତ୍ଲି ବାତ୍ୟାରେ ତଳଜାଲ ଓ ସାନସୋଡ଼ା ଗ୍ରାମ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। କାହାର ଘର ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଥିଲା ତ ଆଉ କାହାର ଚାଳ ଛପର ଉଡ଼ି ଯାଇଥିଲା। ତେବେ ଘଟଣାକୁ ଏହା ମଧ୍ୟରେ 2 ବର୍ଷ ପୂରିସାରିଥିଲେ ମଧ୍ୟ ଅନେକ ବନ୍ୟା ପ୍ରଭାବିତଙ୍କୁ ବର୍ତ୍ତମାନ ସୁଦ୍ଧା ସହାୟତା ମିଳିନାହିଁ। ଏମିତିକି କ୍ଷୟକ୍ଷତି ଆକଳନ କରାଯାଇ ସରକାରଙ୍କୁ ପ୍ରାଥମିକ ରିପୋର୍ଟ ଦିଆଯିବା ପରେ ମଧ୍ୟ ଏପର୍ଯ୍ୟନ୍ତ ଅନେକଙ୍କୁ ସହାୟତା ମିଳିନଥିବା ଦେଖିବାକୁ ମିଳିଛି। ତିତ୍ଲି ବାତ୍ୟା 2 ବର୍ଷ ବିତିଗଲାଣି, ମୁଁ ଆଉ ମୋର ଘର ଛଣ ଘରଟା କ'ଣ ସେ କଲେକ୍ଟର ଜିଲ୍ଲାପାଳ ପାଖରେ ପହଞ୍ଚିଲି କାମ କରିପାରିଲା ନାହିଁ। ମୋ କେତେ ଥର ବ୍ଲକ ଯାଇକିରି ମଧ୍ୟ ଏଇ ଅନୁସନ୍ଧାନ କଲି କାମ କିଛି କରୁନାହାନ୍ତି। ମୋ ସେଥିପାଇଁ ଗରିବ ଲୋକ ମୋ ଛଣ ଘରଟା ମୋ ସେଥିପାଇଁ ମୋ କଲେକ୍ଟର ଜିଲ୍ଲାପାଳ ମଧ୍ୟ ପହଞ୍ଚିଲି କରିପାରିଲା ନାହିଁ। ଆମର ଗାଁ ତ ବହୁତ କ୍ଷତି ହେଇଛି, ଘରଦ୍ୱାର ସବୁ ଭାଙ୍ଗି ଯାଇଛି, ଗଛପତ୍ର ସବୁ ନଷ୍ଟ ହେଇଯାଇଛି, ତଥାପି ଆମେ କିଛି ପାଇନୁ ଏପର୍ଯ୍ୟନ୍ତ। ଯିଏ ମିଳିଲା ମିଳିଲା, ଯିଏ ନାହିଁ ନାହିଁ, ଏମିତି ରହିକି ଅଛୁ ଆଉ। ଆଉ କ'ଣ କହିବୁ ସାର୍, ଆମେ ତ ଯାଇଥିଲୁ ବ୍ଲକକୁ ଯାଇଥିଲୁ, ସବୁ ଯାଇଥିଲୁ, ପଞ୍ଚାୟତକୁ ଯାଇଥିଲୁ, ତଥାପି କିଛି ମିଳିଲାନି। ବାରମ୍ବାର ଲିଷ୍ଟ ଦେଲୁ, ତଥାପି ମିଳିଲାନି। ଅଧା ପାଇଛନ୍ତି ଅଧା ନାହିଁ, ଆଉ ଘରଟା ଭାଙ୍ଗିଗଲା, କିନ୍ତୁ ଦେଖେଇଲୁ, ଆସିଲେ ଫଟୋ ସବୁ ଉଠେଇଲେ, ତଥାପି ନ ମିଳିବାରୁ ଆଉ ଇନ୍ଦୁ ଖୋଲା କରିକି ରଖିବୁ କି ବୋଲିକି ଆମେ ନିଜେ ନିଜେ ମାଟି ସର କାନ୍ଥ ଉଠେଇ ଦେଇଛୁ। ତେବେ ସରକାରୀ ରିପୋର୍ଟରେ ସମସ୍ତଙ୍କୁ ସହାୟତା ମିଳିଥିବା ଦର୍ଶା ଯାଇଥିବା ବେଳେ ଏବେ ବି ଅନେକ କ୍ଷତିଗ୍ରସ୍ତ ପରିବାର ଭଙ୍ଗା ଘରେ ପଲିଥିନ୍ ଟାଣି ରହୁଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ରାଜ୍ୟ ସରକାର ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ନେଇ ଡିଣ୍ଡିମ ପିଟୁଥିବା ବେଳେ ଏହି ଦୃଶ୍ୟକୁ ଦେଖିଲେ ସରକାରଙ୍କ ଯୋଜନା ସଫଳ ରୂପାୟନ ହେଉନଥିବା ମନେ ହୁଏ। ତିତ୍ଲି ମହାବାତ୍ୟା ତ ଭୟଙ୍କର ଥିଲା ସାର୍, ପୁରା ଘରଦ୍ୱାର ଭାଙ୍ଗିଗଲା, ଜମିବାଡ଼ି ଯାହା ସବୁ ଫସଲ ନଷ୍ଟ ହୋଇଗଲା। ସରକାର ସହାୟ କିଛି ଦେଲେ ନାହିଁ ସାର୍, ସେମିତି ଏକାଟା ଭାଙ୍ଗିଯିବାରୁ ନିଜେ ନିଜେ ତିଆରି କରିଦେଇଛି ଛଣ ଘରଟା, ଦେଇଛି ସିନା ସାର୍, ଆହୁରି କିଛି ହେଇପାରିଲା। ଭୁଷୁଡ଼ି ଗଲା ସବୁ, ଆହୁରି ଏମିତି ଶଣା ନାହିଁ, ଖାନ୍ଥା ନାହିଁ, ସବୁ ଭୁଷୁଡ଼ି ଗଲା ଯେ ପରେ ଏମିତି ଆହୁରି ଘର ତିଆରି କରିକି ରହିଲୁ ନିଜେ ଟଙ୍କାରେ। ଥରେ ଆସିଥିଲେ ଯେ ଫେରିଗଲେ, କେତେ ଲୋକ ଆସିଥିଲେ ଯେ ପଡ଼ାଇଲେ, ସେଇଠୁ ଆହୁରି ଏବେ
ଭୟଙ୍କର ହେଲା, ଆପଣ ଜାଣିଥିବେ ସବୁ ଏରିଆ ସାରା ଭୟଙ୍କର ପବନ ହେଇଥିଲା। ପ୍ରାୟ ଆମର 51 ଘର ହେଉଛି, 51 ଘରରୁ ଆଉ ଆମେ ମିଳିଛନ୍ତି, 5 ଲୋକ ମିଳିଲେ ଆଉ ଯାବଡ଼କ ସମସ୍ତେ ରହିଯାଇଛନ୍ତି। ଏଇ ଜିନିଷଟା କ'ଣ ହେଉଛି ଅଫିସରେ ସେଇଟା କିଛି ଆମେ ଇଏ କରୁନାହାନ୍ତି, ଲେଖି ଦେଇଥିଲୁ ସବୁ ଦରଖାସ୍ତ କେତେ ଆଉ ଆମର ଆଡ୍ରେସ୍ ସବୁ ସେଠି ଆମର ପାସବୁକ୍ ସବୁ ଯାଇଛି ସାର। ସେ ଜିନିଷକୁ ଆଉ ଟୋଟାଲି ଆମକୁ ଏମାନେ ଗ୍ରହଣ କରିପାରିଲେ ନାହିଁ କି କ'ଣ କରିଲେ ଆମେ ଜାଣିନି। ସେସବୁ ତିତିଲି ବାତ୍ୟା ପରବର୍ତ୍ତୀ ସମୟରେ ବହୁ ବଡ଼ ବଡ଼ ନେତା ମନ୍ତ୍ରୀ ଏଠାକୁ ଆସି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ପ୍ରତିଶ୍ରୁତିରେ ରହିଯାଇଥିବା ଦେଖିବାକୁ ମିଳିଛି। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆସିବା ପରବର୍ତ୍ତୀ ଖବରକୁ ପୁଣି ପଶ୍ଚିମବଙ୍ଗର ଦାଦାଗିରି ଓଡ଼ିଶା ସୀମାରେ ବୁଲିଲା ବୁଲ୍ଡୋଜର, ଜେସିବି ଲଗାଇ ଗଛ ଓପାଡ଼ିଲେ, ପାନ ବରଜ ଭାଙ୍ଗିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଫେରିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ। ପୁଣି ପଶ୍ଚିମବଙ୍ଗର ଦାଦାଗିରି ଓଡ଼ିଶା ସୀମାରେ ବୁଲିଲା ବୁଲ୍ଡୋଜର, ଜେସିବି ଲଗାଇ ଗଛ ଓପାଡ଼ିଲେ, ପାନ ବରଜ ଭାଙ୍ଗିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଫେରିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ। ସହବାଜୀପୁରରେ ଜୋର ଜବରଦସ୍ତ ଦଖଲ କରିବାକୁ ଉଦ୍ୟମ, ଗଛ ଉପୁଡ଼ିବା ସହ ମାଟି ସମତଳ କରିଛି ପଶ୍ଚିମବଙ୍ଗ ପ୍ରଶାସନ, ଯାହାକୁ ନେଇ ଅସନ୍ତୋଷ ଉପୁଜିଛି। ଖବର ପାଇ ଭୋଗରାଇ ବିଧାୟକ ଅନନ୍ତ ଦାସ ଓ ବ୍ଲକ ପ୍ରଶାସନ ପହଞ୍ଚି ସ୍ଥିତି ସମ୍ଭାଳିବାକୁ ଚେଷ୍ଟା କରିଥିଲେ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଓ ଭୋଗରାଇ ବ୍ଲକରେ 82 ଗାଁ ସୀମା ବିବାଦରେ ଛନ୍ଦି ହୋଇଛନ୍ତି। ଉଭୟ ଗାଁ ଓ ପଶ୍ଚିମବଙ୍ଗ ପ୍ରଶାସନ ଆଲୋଚନା କରି ସୀମା ନିର୍ଦ୍ଧାରଣ କରିବାର ଆବଶ୍ୟକତା ରହିଛି। ତେବେ ପଶ୍ଚିମବଙ୍ଗର ବାରମ୍ବାର ଓଡ଼ିଶାକୁ ଅନୁପ୍ରବେଶ ପାଇଁ ସୀମାନ୍ତବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ କିନ୍ତୁ ସେମାନଙ୍କ ପୈତୃକ ଜାଗାରୁ ଗୋଟିଏ ଇଞ୍ଚ ଦେବେ ନାହିଁ ବୋଲି ରୋକଠୋକ୍ କହିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପକ୍ଷରେ ବିଧାୟକ ଅନନ୍ତ ଦାସ କହିଛନ୍ତି ଦୁଇ ରାଜ୍ୟ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଚେଷ୍ଟା କରିବା ଲାଗି କହିଛନ୍ତି। ତହସିଲଦାର ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି। ଯେହେତୁ ପ୍ଲେନ୍ ଏରିଆ, ବାଉଣ୍ଡରୀଟା ଠିକ୍ ଭାବରେ ଡିମାର୍କେସନ, ତାଙ୍କର ପଥର ନାହିଁ ଆମର ପଥର ନାହିଁ, ତେଣୁ ଇଏ ବାଉଣ୍ଡରୀ ଡିସ୍ପ୍ୟୁଟ୍ଟା ତାକୁ ମପସୁକ କରି ଠିକ୍ ଫିକ୍ସେସନ୍ ହେବା ପର୍ଯ୍ୟନ୍ତ ଏଠି ପଦିମା ଗାଁରେ ବା ସାବାଜିପୁର ଗାଁ ସରଦରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନକରି ଶାନ୍ତି ଶୃଙ୍ଖଳା ରକ୍ଷା ରହିବେ ଏବଂ ପୋଲିସ ତ ଆମର ଓଡ଼ିଶା ପୋଲିସ ଏହା ଦାୟିତ୍ୱ ନେବେ ବୋଲି ନିଷ୍ପତ୍ତି କରାଗଲା। ଇସ୍ୟୁଦ୍ରେ ଆଜି ଆମ ମୋର ନଜରକୁ ଆସିଲା, ଏଥିରେ ମୁଁ ତଦନ୍ତ କରି ବିହିତ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ଆମର ଉପରସ୍ଥ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଜଣାଇବାକୁ ବ୍ୟବସ୍ଥା କରାଯାଉଛି। ଯଦି ଆବଶ୍ୟକ ପଡ଼େ ଆମ ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ ଜିଲ୍ଲାପାଳ ପଶ୍ଚିମବଙ୍ଗର ତାଙ୍କର ଜିଲ୍ଲାପାଳ ସହିତ ବି ଆବଶ୍ୟକ ପଡ଼ିଲେ କଥା ହୋଇପାରିବେ। ବାରମ୍ବାର ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ଦେଖାଦେଉଛି, ଏନେଇ ରାଜ୍ୟ ସରକାର ଦ୍ୱିପାକ୍ଷିକ ଆଲୋଚନା କରି ଯଥାଶୀଘ୍ର ସୀମା ବିବାଦ ତୁଟାଇବା ପାଇଁ ସୀମାନ୍ତବାସୀ ଅନୁରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ତେବେ ଗତ 24 ଘଣ୍ଟାରେ ରାଜ୍ୟର ସମସ୍ତ ଅଞ୍ଚଳରେ ପାଗ ଶୁଖିଲା ରହିଥିଲା। ଏ ସମୟରେ ଆଭ୍ୟନ୍ତରୀଣ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 2-3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଉପକୂଳ ଓଡ଼ିଶାର ପାରଦ ସ୍ତର ଖସିଥିଲେ ମଧ୍ୟ ଅଧିକ ଥଣ୍ଡା ପଡ଼ିନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସ୍ୱାଭାବିକଠାରୁ 3-4 ଡିଗ୍ରୀ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା ଖସିଥିବା ବେଳେ କେତେକ ସ୍ଥାନରେ 2 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ସ୍ତର ଖସିଛି। ଏବେ ରାଜ୍ୟରୁ ଉତ୍ତର ଭାରତକୁ ପବନ ପ୍ରବାହିତ ହେଉଥିବାରୁ ଉପକୂଳ ଓଡ଼ିଶାରେ ମଧ୍ୟ ଆସନ୍ତା 2 ଦିନରେ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଆସନ୍ତା 2 ଦିନରେ ତାପମାତ୍ରା ଆଉ ଟିକେ ହ୍ରାସ ପାଇବାର ସମ୍ଭାବନା ରହିଛି। ଏହାପରେ ରାଜ୍ୟର ତାପମାତ୍ରା ବଢ଼ିବା ଆରମ୍ଭ କରି ଓ ଧୀରେ ଧୀରେ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ବୁଲେଟିନ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ। ଅର୍ଗସ ନ୍ୟୁଜ୍, ନମସ୍କାର।